ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ମୋମୋସ୍ ବନେଇବା। ତ ସେଥିରେ କିଛି ଗ୍ରୀନ୍ ଭେଜିଟେବଲ୍ସ, ଯେମିତିକି ମସରୁମ୍, ବନ୍ଧାକୋବି, ଗାଜର, ପନିର, ଏସବୁ ପ୍ରଥମେ ଛୋଟ ଛୋଟ କରିକି କାଟି ନେବା। ତାପରେ ତାକୁ ଗ୍ରେଟ୍ କରି ନେବା। ତାପରେ ପିଆଜ, ରସୁଣ ଆଉ ଅଦା, ତାକୁ ବି ଗୋଟେ ଛୋଟ ଛୋଟ କରିକି କାଟିକି ରଖିନେବା। ମସରୁମ୍କୁ ଗ୍ରେଟ୍ କରିନେବା। ତାପରେ ସେଥିରେ କିଛି ତେଲ ଦେଇକି ଗୋଟେ କଡ଼େଇରେ ଆମେ ମସରୁମ୍କୁ ଭାଜିବା। ସେଥିରେ ପନିରକୁ ଆଡ଼୍ କରିବା, ଯେଉଁଟା ଗ୍ରେଟ୍ କରିକି ଆମେ ରଖିଥିଲେ। ତାପରେ ସବୁ ଗ୍ରୀନ୍ ଭେଜିଟେବଲ୍ସ, ଯାହା ସବୁ ଆପଣମାନଙ୍କୁ ପସନ୍ଦ, ସବୁ ପକାଇ ପାରିବେ, ଯେମିତିକି ମୋମୋସଟା ବନାହୁଏ। ତାପରେ ଲୁଣ ଆଡ଼୍ କରି ନେବା। କିଛି ସମୟ ପରେ ଆମେ ସେଇ ଟାଇମ୍ରେ ଆମେ ମଇଦାକୁ ଚକଡ଼ିକି ରଖିନେବା। ବଢ଼ିଆ ସେ do ଗୋଟେ ବନେଇବା ଆଉ ତାକୁ ଅଲଗା କି ଫ୍ରିଜ୍ରେ ରଖିନେଲେ ବି ବହୁତ ବଢ଼ିଆ। ତ ଆମେ ସେଥିରେ ବି ମସରୁମ୍ ମୋମୋସ୍ ମସଲା ପକାଇଥିଲେ, ଯେଉଁଟା ଆମେ ତାକୁ ଆମେ ତା'ର ଭିତରେ ପେଷ୍ଟ କରିକି ଦେବା ଯେଉଁଥିରେ। ତ ପ୍ରଥମେ ଆମେ ବନେଇ ନେବା, ଆଗ ଛୋଟ ଛୋଟ କରିକି ବନେଇ ନେବା। ମୋମୋସ୍ ପାଇଁ ତା'ର ଷ୍ଟଫିଂଟା କରିବା ପାଇଁ ଯାହା ଯାହା ଦରକାର, ସବୁ ନେଇଗଲେ। ତ ଆମେ ମୋମୋସ୍ ବନେଇବା ପାଇଁ ପ୍ରଥମେ ବଢ଼ିଆ ସେ ଦେଖନ୍ତୁ, ଆମର ବଢ଼ିଆ ସେ ହେଇଗଲା ଗୋଟେ ରାଉଣ୍ଡର। ଦେନ୍ ଷ୍ଟଫିଂକୁ ଆମେ ସେଇଥିରେ ଦେଇଦେବା। ଆଡ଼୍ କଲା ପରେ ଛୋଟ ଛୋଟ କରିକି ଆମେ ତାକୁ ମୋମୋସ୍ର ସେପ୍ ଦେବା। ଆପଣମାନଙ୍କୁ ଯେମିତି ଜଣା, ଆପଣ ସେମିତି କରିପାରିବେ। ତ ଏଇଟା ମୋ ଭଉଣୀ ସେପ୍ ଦେଉଛି। ମୁଁ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଏଥିରେ ବ୍ୟସ୍ତ ଥିଲି। ସେ ତା'ର ବଢ଼ିଆ ବଢ଼ିଆ ସେ ବିଭିନ୍ନ ଭେରାଇଟିର ଚାରି ପାଞ୍ଚଟା ପ୍ରକାରର ମୋମୋ ଷ୍ଟଫିଂ କଲା। ଦେଖନ୍ତୁ, ଇଏ ଗୋଟେ ଭେରାଇଟି, ସେଇଟା ଗୋଟେ ଭେରାଇଟିସ୍ ଥିଲା। ତ ଦେଖନ୍ତୁ, ଏଇଟା ବି ବଢ଼ିଆ ସେ ବନାଉଛି। ଏତେ ସାରା ଭେରାଇଟିର ବିଭିନ୍ନ ପ୍ରକାର ମୋମୋ ସେ ବନାଉଛି। ଗୋଟା ରାଉଣ୍ଡ, ଗୋଟା ଲମ୍ବା ଲମ୍ବା ଦେଖାଯାଉଛି। ତ ଆମେ ତାକୁ ପ୍ରଥମେ ଗୋଟେ ଜାଗାରେ ପାଣି ଦେଇକି ଉପରେ ଷ୍ଟିମର୍ ରଖିକି ତାକୁ ଆମେ ଷ୍ଟିମ୍ କରିନେଲୁ। ସେଇ ସମୟ ଭିତରେ ସେଇଟା ବହୁତ ସାରା ସେ ଦେଇଦେଇଛି, ତ ଏଥିପାଇଁ ଦେଖାଯାଉଛି। ତ ସେଇ ସମୟ ଭିତରେ ଆମେ ସେ ଚଟଣିଟା ବନେଇବା। ଟମାଟୋ, ଶୁଖିଲା ଲଙ୍କାକୁ ଆମେ ପ୍ରଥମେ ସିଝେଇ ନେବା। ତାପରେ ତାକୁ ବାହାର କରିସାରିଲା ପରେ, ଥଣ୍ଡା ଟିକେ ହେଇଗଲା ପରେ, ଆମେ ଗ୍ରାଇଣ୍ଡ କରିବା ପାଇଁ ସେଥିରେ ରସୁଣ, ଅଦା ରସୁଣ ପେଷ୍ଟ ଦେବା ପାଇଁ ଆପଣ ଯଦି ଛୋଟ ଛୋଟ କାଟିକି ରଖିଥିବେ, ସେଥିରେ ବି ଆଡ଼୍ କରିପାରିବେ। ତ ତାକୁ ନେଇକି ଆମେ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା, ଶୁଖିଲା ଲଙ୍କା ଏବଂ ରସୁଣ ଟମାଟୋର ପେଷ୍ଟଟା। ତ ତାପରେ ଆମେ କିଛି ତେଲ ଗରମ କରିକି ସେଥିରେ ଏଇ ପେଷ୍ଟକୁ ଦେବା। ସେଇଟା ଟିକିଏ ବଢ଼ିଆ ହେଇଗଲା ପରେ ଆମେ ସେଥିରେ ଆପଣ ଚାହିଁଲେ ଟମାଟୋ ସସ୍ ଆଡ଼୍ କରିପାରିବେ, ନାଇଁ ତ ଏଇଟା ସ୍କିପ୍ କରିପାରିବେ, କିଛି କଥା ନାହିଁ। ଦେଖନ୍ତୁ, ଏଇଟା ଆମର ବନିଗଲା। କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ତା'ର ବହୁତ ବଢ଼ିଆ, ରାଗ ରାଗ ସ୍ମେଲ୍ ବି କରୁଛି। ତ ଏବେ ଫାଇନାଲି ଆମର ମୋମୋସ୍ ପ୍ରିପେୟାର। ତାପରେ ଆପଣ ଚାଟ୍ ମସଲା ଦେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। Thank you for watching my channel, Priyanka World.